कटक जिला चौद्वार निकट नरणपुर गाँ एठी रहे एक दुखी परिवार। तीन भाई भौणी जमिति पाइछंती अभिशप्त जीवन, जहां कथा शुणिले हृदय बेदन भरीज, आखिरु लुह गड़ी आसिब गाल उपरकु। अत्यंत दुर्बिसह जीवन जीउथिले भी एमाने निज कष्ट काहाकु कहिपारुछंती अत्यंत दुर्बिसह जीवन जीउथिले भी एमाने निज कष्ट काहाकु कहिपारुछंती ना सही पारुछंती। दुई भाई रे गोटिए भौणी, तीन जन जाक कटक जिला चौद्वार निकट नरणपुर गाँव में रुहंती। बड़ भाई को बयस 20 वर्ष, भौणी को 17 कि 18 हेबो, आउ सान भाई लक्ष्मण मुंडुलिया को मात्र 12-13 वर्ष बयस। विधि विडम्बना, बापा नरिया मुंडुलिया एवं माँ बासंती चलीगले दीर्घ 3-4 वर्ष हेला। कौन रोग होता जे भल हेलानी, से ही दिन ठार यही भाई भौणी जीवन आरंभ होता दुख व्यथार जुग। एमाने आज जाए केमिति बंची, कौन खाई, केमिति रहुछंति जानिले आपणक हृदय भी तरळी जीव। सेमाने रहुथिबा घरटी गोरु गुहाळ ठारु भी आहुरी हीन, जेउं घरर कबाट नाही कि मुंड गुंजिबाकु चाळ नष्ट होइगलाणी। बेळे खाइले सेमानक पई जुगे बंचिला भळी हेउछि। बड़ भाईटी जहाँ जेमिति मूल लागि आणिले भाई भौणी तीन जण चळंती। पाठरे डोरी बंधा सरिछि, भौणीटी पाठ पढ़ी पारिलानी बोली भारी अनुताप करुछि। सान भाईटी पढ़ुथिला जहाँ जेमिति, तेबे गोटिया आखि नाही बोली स्कूल रे कहिले से कुआडे पाठ पढ़ी पारिबनी, तेणु ता पाठरे भी डोरी बंधा हेला। एबे माने केवल जंगल रु काठ काटी आनी बजार रे बिक्री करी पेट पोषुछंती। पाठ टिके पढ़ीथिले परिवार कथा बुझी पारिथांती बोली छोट पिलाटी कोहभरा कंठरे कहुछि। समस्तंकु साहाज्य मागुछि निजर आशा और स्वप्न पूरण करिबा पई। ପାଠ ପଢ଼ିବାକୁ ଚାଲିଥିଲୁ, ସେଠି କହିଲେ ଅଣ୍ଡ ପିଲା ପାଠ ପଢ଼ିପାରିବନି, ହେଲେ ବହି କ'ଣ ପଢ଼ିବ ତା ଗୋଟେ ଦେଖାଯିବନି। ବାପା ମା ବର୍ତ୍ତମାନ କେଉଁଠି ଅଛନ୍ତି? ବାପା ମା ନାହାନ୍ତି, ମରିଯାଇଛନ୍ତି। କେବେଠୁ ହେଲାନି? 5 ବର୍ଷ ହେଲାନି। ତମେ ସେତେବେଳେ କେତେ ବଡ଼ଟେ ହେଇଥିଲ? ମୁଁ ଛୋଟଟେ ହେଇଥିଲି। ସେତେବେଳୁ ଏବେ ଯାଏ ହେଲାଣି, କେମିତି କ'ଣ ଚଳୁଛ, କେଉଁଠି ରହୁଛ, କେମିତି ବଞ୍ଚିଛ? ଭାଇ ଆମକୁ ଚୋର ଉଠିଲା, ପାଠ ପଢ଼ିଲାକୁ ଫର୍ମ ଡୋଲି ପକେଇଦେଲି ସାର୍ଟ ପାଠ ପଢ଼ିବା ପାଇଁ, ସେଠୁ ମନା କଲା ମୋତେ, କହିଲେ ଆରଟା ଗୋଟେ ଆଗେ ଦେଖାଯାଉନି, ଇଏ କ'ଣ ପାଠ ପଢ଼ିବ, ଅକ୍ଷର ଚିହ୍ନି ପାରିଲୁନି। ମୋ ନାଁ ଶୁକ୍ରମୁନି ମୁନ୍ଦିଆ, ଆମ ଗାଁ ନରନପୁର। ମୋ ବାପାଙ୍କ ନାଁ ନରିଆ ମୁନ୍ଦିଆ, ମୋ ମାଆଙ୍କ ନାଁ ବାସନ୍ତୀ ମୁନ୍ଦିଆ। ଆଉ ମୁଁ ମୋ ଭାଇକୁ ପଢ଼ାଇବା ପାଇଁ ଚାହୁଁଛି, ହେଲେ କିଛି ସାହାଯ୍ୟ କରୁନାହାନ୍ତି, ଆଉ ମୁଁ ଏକୁଟିଆ ତାକୁ କେମିତି ସାହାଯ୍ୟ କରିବି? ମୁଁ ତ ଏକରେ ମୁଁ ବି ପଢ଼ିପାରିଲିନି, ଅଷ୍ଟମ ଯାକ ପଢ଼ିଲି, ତାପରେ ଭାବିଲି ଭାଇକୁ ହେଲେ ପଢ଼େଇବି, ଯଦି ସିଏ ଯଦି କିଛି ପଢ଼ିଲେ କିଛି ଚାକିରି କରିବ, ଯଦି ଆମକୁ ସାହାଯ୍ୟ କରିବ, ସେଥିପାଇଁ ମୁଁ କେତେ ଚେଷ୍ଟା କରିକି ବି ହେଇପାରିଲାନି, ଆଉ କେହି ବି ଆମକୁ ସାହାଯ୍ୟ ବି କରୁନାହାନ୍ତି। ମୁଁ ଚାହୁଁଛି କିଏ ଆମକୁ ସାହାଯ୍ୟ କରନ୍ତୁ। ବାପା ଥିଲା ପାଠ ପଢ଼ିପାରୁଥାନ୍ତି, ବାପା ତ ନାହାନ୍ତି, ମୋତେ କିଏ ପାଠ ପଢ଼େଇବ? ବାପା ଯେତେବେଳେ ଥିଲେ ଯେତେ ଯାକ ଥିଲେ ସେତେ ଯାକ ମୁଁ ପଢ଼ିପାରିଲି, ଅଷ୍ଟମ ଯାକ ପଢ଼ିପାରିଲି, ତାପରେ ଆଉ ଏକରେ ମୋତେ ସିଲ କ'ଣ ବହି ଖାତା କିଣିବା ପାଇଁ ପଇସା ବି ନାହିଁ, ସେଥିପାଇଁ କି କିଏ ଆଣିଦେଲେ ତ ମୁଁ ପଢ଼ିପାରିଥାନ୍ତି, ବାପା ଥିଲା ବୋଲି ସେ ପଇସାରେ କିଣିଦେଉଥିଲେ, ଆଉ ଏଇନା ସେ ନାହାନ୍ତି, ସେଥିପାଇଁ ମୁଁ ପଢ଼ିବାକୁ ଆଉ ଭାବିଲି, ଆଉ ତ ମୁଁ ପଢ଼ିପାରିବିନି, କିଏ ଖାତା ପେନ୍ କିଣିଦେଲେ ତ ମୁଁ ପଢ଼ିପାରିଥାନ୍ତି। ଆଉ ସାର୍ମାନେ ବି କହିଲେ ଯେ 10 ବହି ଆଉ 10 ଖାତା କିଣିବାକୁ ପଡ଼ିବ, ସେ ପଇସା କେଉଁଠୁ ଆଣିବି ମୁଁ କିଣିବି? ସେଥିଲାଗି ମୁଁ କହିଲି ମୁଁ ପଢ଼ିବିନି, ମୋ ସାନ ଭାଇ କହିଲେ ପଢ଼େଇବି, ସିଏ ହେଲେ କିଛି କରିବ ପଢ଼ିକିରି, ସେଇଆ ମୁଁ ଯାଇଥିଲି। ବାପା ବାବୁ 5 ବର୍ଷ ମରିଯାଇଛନ୍ତି, ଆମେ ଏକ 3 ଭାଇ ଅଛୁ, ଆଉ ମୁଁ କାମ କରେ, ସେମାନେ ଘରେ ରୁହନ୍ତି, ଆଉ ସରକାର ସବୁ ତ କିଛି ନାହିଁ, ଆଉ ମୁଁ ତାଙ୍କୁ ପାଠ ପଢ଼ାଇ ପାରିଲିନି, ସରକାର ସବୁ ଯଦି ଟିକେ ଯାହା ସାହାଯ୍ୟ ମିଳିବ ପାଠ ପଢ଼ାଇ ସାହାଯ୍ୟ ମିଳନ୍ତେ, ଆମ ଭାଇମାନଙ୍କୁ ପାଠ ପଢ଼ାଇ ପାରନ୍ତି। ହେଇଗଲାନି 5-6 ବର୍ଷ ବାପା ବୋଉ ମାନେ ସେତେବେଳେ ମରିଲେନି, ସେତେବେଳେ ତାଙ୍କୁ କାମ କରି ଆଣିକି ଦିଏ, ଡ୍ରେସ୍ ପତ୍ର ତେଲ ପଳେଇ ସବୁ ତାଙ୍କୁ ଆଣି ସରକାର ଯାହା କିଛି ଦିଅନ୍ତା ତାହେଲେ ଭାଇମାନଙ୍କୁ ଟିକେ ପଳା। ଆଶ୍ଚର୍ଯ୍ୟ ଲାଗେ କି କ'ଣ ଏହି ଗାଁରେ କେହି ମୁଖିଆ ନାହାନ୍ତି, କେହି ଜନପ୍ରତିନିଧି ନାହାନ୍ତି, ଯେଉଁମାନେ ପ୍ରଶାସନ ନିକଟରେ ଏମାନଙ୍କ ଦୁଃଖ ଦୁର୍ଦ୍ଦଶାକୁ ପହଞ୍ଚାଇ ପାରିବେ? ନା ଏମାନଙ୍କ କଷ୍ଟ ସେମାନଙ୍କ ହୃଦୟକୁ ତରଳାଇ ପାରୁନି, ପ୍ରଶାସନ ଆଖିରେ ଦେଖାଯାଉନାହାନ୍ତି ଏମାନେ? ଅନ୍ୟ ଜଣଙ୍କଠାରୁ ଖବର ପାଇ ଆମ ରିପୋର୍ଟର ରାଜା ପହଞ୍ଚିଥିଲେ ଏହି ପରିବାର ପାଖରେ, ଯାହା ଦେଖିଲେ ସେଥିରେ ଖୁବ୍ ମର୍ମାହତ ହେଲେ। ଆମେ ଆଶା କରିବୁ କେ ନ୍ୟୁଜ୍ରେ ପ୍ରସାରଣ ପରେ ଅନ୍ତତଃ ପ୍ରଶାସନ ଏହି ଦୁଃଖୀ ପରିବାର ପାଖରେ ପହଞ୍ଚି ତାଙ୍କ ବ୍ୟଥା ଦୂର କରିବାରେ ସହାୟକ ହେବେ।
ସେମାନଙ୍କର ଥଇଥାନ ବ୍ୟବସ୍ଥା କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସେମାନଙ୍କ ପାଇଁ ଭଗବାନ ପାଲଟିଯିବେ। ଯେମିତି ପୂର୍ବରୁ ଆପଣମାନେ ସହଯୋଗ କରିଛନ୍ତି, ଠିକ୍ ସେହିଭଳି ସହାୟତାର ହାତ ବଢ଼ାଇବେ। ଏହି ତିନି ଭାଇ ଭଉଣୀଙ୍କ ଭବିଷ୍ୟତ ଆପଣମାନେ ହିଁ ଗଢ଼ିପାରିବେ। ଏଇଠି ରହିଛି ଏମାନଙ୍କୁ ଯୋଗାଯୋଗ କରିବାର ଡିଟେଲ୍ସ। ପକ୍ଷଘାତରେ ଆଜି ରୋଗରେ ପୀଡ଼ିତ ଅଛନ୍ତି, ଅନ୍ୟପକ୍ଷରେ ତାଙ୍କର ସ୍ତ୍ରୀ ମସ୍ତିଷ୍କ ବିକୃତ। ଆଉ ଗୋଟିଏ କଥା ହେଉଛି, ଯେଉଁ ଛୁଆ କେତୋଟି ଅଛନ୍ତି ସେମାନେ ପାଠ ପଢ଼ିବା ପାଇଁ ମଧ୍ୟ ସେମାନଙ୍କ ପାଖରେ କୌଣସି ପ୍ରକାର ସୁବିଧା ଆଉ ସାହାଯ୍ୟ ମଧ୍ୟ ନାହିଁ। ସେମାନେ ପାଠ ପଢ଼ିବା ପାଇଁ ନିହାତି ଜରୁରୀ। ଏ କଥା ଉପରେ ଯଦି ସରକାରଙ୍କର ଟିକେ ନଜର ରହିବ, ତାହେଲେ ଏଇ ପିଲାମାନଙ୍କର ଭବିଷ୍ୟତ ଉଜ୍ଜ୍ୱଳ ରହିବ। କଟକ ନାରାୟଣପୁରରୁ ରାଜାଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।